ଚାଲିଛି ଧାଡ଼ି ଧାଡ଼ି ଧାନ ରୁଆ। ହେଲେ ଇଏ କୌଣସି ଚାଷ ଜମିର ଦୃଶ୍ୟ ନୁହେଁ, ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ କଣ୍ଟାବାଡ଼ ପଞ୍ଚାୟତକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ଅସରାଏ ବର୍ଷା ହେଲେ ରାସ୍ତାରେ ସୃଷ୍ଟି ହେଉଛି ପୋଖରୀର ଭ୍ରମ, ଫଳରେ ଦୀର୍ଘ ଦିନରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ଏହି ରାସ୍ତା ଦେଇ ଡାକ୍ତରଖାନା, ସ୍କୁଲ ଓ ହାଟକୁ ଯିବାକୁ ପଡ଼ିଥାଏ। ରାସ୍ତା ମରାମତି ପାଇଁ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ବିଭାଗୀୟ ଯନ୍ତ୍ରୀଙ୍କୁ ବହୁବାର ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଆଠ ବର୍ଷ ତଳେ ରାସ୍ତା ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲେ ମଧ୍ୟ ଆଜି ଯାଏଁ କାମ ଆରମ୍ଭ ହୋଇପାରୁନାହିଁ। ତେବେ 15 ଦିନ ମଧ୍ୟରେ ରାସ୍ତା ମରାମତି ନହେଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ଆଜ୍ଞା, ବହୁତ ଦିନର ପୁରୁଣା ରୋଡ଼, କଟକ ଡିଷ୍ଟ୍ରିକ୍ଟ ଆଉ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ସୀମାନ୍ତରେ ଏଇ ରାସ୍ତା ଯାଇଛି ଆର୍ ଡି ରୋଡ଼। ଏଇ ରୋଡ଼ରେ ବାରମ୍ବାର ପ୍ରଶାସନକୁ କହିବା ଦ୍ୱାରା ଏଠି କୌଣସି କାମ ହୋଇପାରୁ ନାହିଁ। ତା ବାଦେ ଆମର ଏଠି ପଞ୍ଚାୟତରେ ହାଇସ୍କୁଲ, କଲେଜ, ପିଲା ଯିବା ଆସିବା କରିବା, ମେଡ଼ିକାଲକୁ ପେସେଣ୍ଟ ନେଇକି ଯିବା, ବ୍ୟାଙ୍କର ସେବା ବି ରହିଛି। ଏହା ସହିତ ଏ ରାସ୍ତାର ମରାମତି ବା ପୁନରୁଦ୍ଧାର କିଛି କରାଯାଉ ନାହିଁ। ଏ ରାସ୍ତାକୁ ତ ନେଇକି ଆମେ ବହୁତ ଚିନ୍ତାଧାରା ଆମେ ଭାବିଥିଲୁ ଯେ ରାସ୍ତା ପୁରା କ୍ଲିୟର ହବ, ହେଲେ କ୍ଲିୟର ହଉନି। ଏପଟେ ଜିଲ୍ଲା ପ୍ରଶାସନକୁ ଜଣେଇଛୁ, ଏପଟେ ନେତା ମନ୍ତ୍ରୀ ଆମର ଯେଉଁମାନେ ଅଛନ୍ତି ସବୁ ମେନ୍ ମେନ୍ ନେତା ମନ୍ତ୍ରୀ ତାଙ୍କୁ ବି ଜଣେଇଛୁ, ହେଲେ ରାସ୍ତାର କିଛି କାମ ହଉନି, କିଛି ନାହିଁ। ଆମେ 10-12 ବର୍ଷ ହେଲା ଆମେ ଦେଖି ଆସୁଛୁ, ଏଇଟା ପୁରା ପୋଖରୀ ଠୁ ନିହାତି ବାଧ୍ୟ ହୋଇକି ଆଜି ଆସିଛୁ। ଧାନ ଗଛ ବି ରହିଛୁ ଏ ରାସ୍ତା ଉପରେ। ଆମେ ଆଗାମୀ ଦିନରେ ଯଦି 15 ଦିନ ଭିତରେ କିଛି ଯଦି ଏ ରାସ୍ତା ଉପରେ ଯଦି ଆଖି ଜିଲ୍ଲା ପ୍ରଶାସନ କିଛି ଦୃଷ୍ଟି ନ ପଡ଼ିଲା, ଆମେ ରାଜା ରାସ୍ତାରେ ଯାଇକି ଠିଆ ହେବୁ, ବହୁତ ଆନ୍ଦୋଳନ ବି କରିବୁ, ଯୁବ ସମାଜ ବି ବହୁତ ଆଗେଇକି ବାହାରିବି। ବିଗତ 10 ବର୍ଷ ହେଲା ଏ ରାସ୍ତାରେ କାମ ହୋଇନାହିଁ କି ମାଟି ହାଣ୍ଡୁଏ ପଡ଼ୁନାହିଁ। ଏ ରାସ୍ତାର ଅବସ୍ଥା ଏଭଳି ଯାହାଦ୍ୱାରା କି ଗାଡ଼ି ମଟର ଯିବା ଆସିବା ବହୁତ କଷ୍ଟଦାୟକ। ଏ ରାସ୍ତାଟି ଗୋବିନ୍ଦପୁରରୁ ମଲ୍ଲିପଦର ଭିତରେ ଆମର କଣ୍ଟାଡ଼ ମେଡ଼ିକାଲ ଅଛି, ହାଇସ୍କୁଲ ଅଛି, କଲେଜ ଅଛି, ଡାକ୍ତରଖାନା ଅଛି, ସବୁ ଥିବା ବ୍ୟାଙ୍କ ଅଛି, ସବୁ ପ୍ରକାର ସୁବିଧା ଥିଲେ ମଧ୍ୟ ଏଇଟା ଗୋଟେ ଆଞ୍ଚଳିକ ହାଟ। ଏ 10-15 ଖଣ୍ଡ ପଞ୍ଚାୟତର ଲୋକ ଏଠି ପନିପରିବା ହାଟ ମାର୍କେଟିଂ କରନ୍ତି। ତା ସତ୍ତ୍ୱେ ବି ଏ ସରକାରଙ୍କ ନିଘା ନାହିଁ, ଯାହାଦ୍ୱାରା କି ରାସ୍ତାରେ ପାଣି ଆଣ୍ଠୁଏ ଜମୁଛି, ଗାଡ଼ି ମଟର ପଡ଼ୁଛି, ମେଡ଼ିକାଲ ଗାଡ଼ି ରହିଯାଉଛି। ଏ ଉପାନ୍ତ ଅଞ୍ଚଳ କୋରାପୁଟ, କଳାହାଣ୍ଡି, ମାଲକାନଗିରି ଠାରୁ ଏଇଟା ଏ ଅଞ୍ଚଳ କଣ୍ଟାବଡ଼ ପଞ୍ଚାୟତ ଅବସ୍ଥା ସେଇଭଳିଆ। ରାସ୍ତା ମରାମତି ପାଇଁ ଆସୁଛି ଟଙ୍କା, ହେଲେ କାମ ହୋଇପାରୁନି। ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀ ଓ ଠିକାଦାର ଏହି ଟଙ୍କାକୁ ଲୁଟ୍ କରୁଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଆମ ପ୍ରତିନିଧି ବିଭାଗୀୟ ସହକାରୀ ଯନ୍ତ୍ରୀଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ତେବେ ତୁରନ୍ତ ରାସ୍ତା କାମ କରାଯିବ ବୋଲି ସେ କହିଛନ୍ତି। ଆମକୁ ଦୀର୍ଘ 10 ବର୍ଷ ହେଲା ଏ ଯୋଉ ଆମର ଯୋଉ କଣ୍ଟାଡ଼ ପଞ୍ଚାୟତ କଟକ ଏବଂ ଖୋର୍ଦ୍ଧା ଜିଲ୍ଲାକୁ ଏଇଟା ଆମର ସଂଯୋଗ କରୁଛି। ଏ ରାସ୍ତା ଉପରେ ବୋଲେ 10,000 ଲୋକ ଡେଲି ଯିବା ଆସିବା କରନ୍ତି, ଦୈନିକ ହାଟ, ହାଇସ୍କୁଲ, କଲେଜ ଏବଂ ଡାକ୍ତରଖାନା। ଏଠାରେ ରାସ୍ତାର ଯେଉଁ ଅବସ୍ଥା 10 ବର୍ଷ ହେଲା ଆମେ କହି ପ୍ରଶାସନକୁ ଥକିଲୁଣି। 3ଟି ଫଳକ ଲାଗିଛି ଗୋବିନ୍ଦପୁର ଠାରେ, କଣ୍ଟାଡ଼ ହାଇସ୍କୁଲ ଠାରେ, ମଲ୍ଲିପଦରରେ, କିନ୍ତୁ କାର୍ଯ୍ୟ ଏପର୍ଯ୍ୟନ୍ତ ହେଇନାହିଁ। ଆମର ପୂର୍ବତନ ବିଧାୟକ ପଣସାହି ଯେଉଁ ସମୟରେ ଥିଲେ ସିଏ ଯେଉଁ କାର୍ଯ୍ୟ କରିଥିଲେ ତା ପରବର୍ତ୍ତୀ ଅବସ୍ଥାରୁ କାର୍ଯ୍ୟ ଏଠାରେ ହେଇନାହିଁ କି ଚାଲିନାହିଁ। ଆପଣ ଗୋଟେ କଥା ଏବେ ଜାଣିଥିବେ ଯେ ଅନ୍ଲେସ୍ ଅଣ୍ଟିଲ୍ ଗୋଟାଏ ଆଲଟମେଣ୍ଟ ଆମେ ରିସିଭ୍ ନ କଲେ ଆମେ ଟେଣ୍ଡରକୁ ଯାଇପାରିବୁ, ଟେଣ୍ଡରକୁ ନଗଲେ କାମ ହେଇପାରିବନି। ତେଣୁ ଆମେ ଆଉ ଆଗ ଭଳିଆ 5 ଲକ୍ଷ 3 ଲକ୍ଷ ଆଣିକି ସେ ଯୋଜନା ଆଉ ଏବେ ଆଡି ଡିପାର୍ଟମେଣ୍ଟ ଟୋଟାଲ ବନ୍ଦ। ସେଇ ସବୁ ସିଷ୍ଟମ ଅନୁସାରେ ଆମେ ଟେଣ୍ଡର କଲୁ, ଏଗ୍ରିମେଣ୍ଟ ହେଲା, କିନ୍ତୁ ସେ କଣ୍ଟ୍ରାକ୍ଟର କାମ କରିପାରିଲା ନାହିଁ। ଏ ବର୍ଷକୁ ଆସିଲା ସେ କାମ, ଏବେ ସେ କାମ ରିବେଟ ହେବା ପାଇଁ ଯାଇଛି। ଏବେ ଦେଖିବାକୁ ବାକି ରହିଲା କେବେ ସରକାରଙ୍କ ନିଦ ଭାଙ୍ଗୁଛି ଓ କେବେ ଗାଁକୁ ରାସ୍ତା ନିର୍ମାଣ ହେଉଛି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ବିଷ୍ଣୁ ପ୍ରସାଦ କରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।